रायगड़ा जिला काशीपुर ब्लॉक पंसारीगुड़ा 141 डीपी परिवार आज रायगड़ा जिलापालन को भेटी एक दाबीपत्र प्रदान करागला। एही दाबीपत्र देबार उद्देश्य एहा थिला जे आज को प्राय 14 वर्ष हेलानी हिंडळको अल्युमिना कंपनी कंसारीगुड़ा ठारे निर्माण हेबो बोली सरकारी द्वारा विस्तारित घोषणा कराइछि। अर्थात आज पर्यंत कंपनी होई परिला नाही। कंसारीगुड़ा लोकमाने आसी जिलापाल कार्यालय को बहु संख्यक लोके କେଉଁ ଭଳି ଭାବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ବିସ୍ତୃତରେ କହିଛନ୍ତି ଏବଂ ଆମର ଜମି ଫେରସ୍ତ କରାଯାଉ ନଚେତ କମ୍ପାନୀ କରାଯାଉ ବୋଲି ଜିଲ୍ଲାପାଳଙ୍କୁ ଜଣାଇଥିଲେ ଏବଂ ଆଗାମୀ 30 ଦିନ ମଧ୍ୟରେ ଏହାର ସମାଧାନ ନ କରାଗଲେ 141 ଡିପି ପରିବାର ଲୋକେ ଉତ୍କଳ ଆଲୁମିନାର ମୁଖ୍ୟ ଗେଟ୍ ଆଗରେ ଧାରଣା ଦେବେ ବୋଲି କହିଛନ୍ତି କଂସାରିଗୁଡ଼ା ଗ୍ରାମବାସୀ। ବହୁତ ଥର ପ୍ରଶାସନ ପାଖରେ ଆମେ ପହଞ୍ଚିଛୁ, କୌଣସି ଫଳପ୍ରଦ ଆମକୁ ମିଳିନାହିଁ, ଯେଉଁଦ୍ୱାରା କି ଆମେ ଗୋଟେ ଡିପି ପରିବାର 141 ଡିପି ପରିବାର ଗୋଟେ ନିଷ୍ପତ୍ତି ନେଇଛୁ ଯଦି ଆଗାମୀ 1 ମାସ ମଧ୍ୟରେ ଆମର ଯେଉଁ ଡିମାଣ୍ଡ ଯାକ ଅଛି ସେ ଡିମାଣ୍ଡ ଯାକ ଯଦି ଫୁଲଫିଲ୍ ନ ହେବ କିମ୍ବା କମ୍ପାନୀ ନ ହେବ, କମ୍ପାନୀ ନହେଲେ ଆମର ଜମି ଆମକୁ ଯେମିତି ଥିଲା ସେମିତି ନ ଦେବ, ତାହେଲେ ଆମେ ଉତ୍କଳ ଆଲୁମିନା ଗେଟ୍ରେ ଧାରଣା ଦେବା ପାଇଁ ଆମର ଡିପି ପରିବାର ତରଫରୁ ନିଷ୍ପତ୍ତି ହୋଇଛି। ଆଜିଠାରୁ 1 ମାସ ଆମର ସମୟ ସୀମା ଜିଲ୍ଲାପାଳକୁ ଦିଆ ହେବ। ଆଚ୍ଛା, ଗତ 5 ମାସ ତଳେ ତ ଆମର ପବ୍ଲିକ ହିୟରିଂ ମିଟିଂ ବି ହୋଇଥିଲା, ସେଠି ବି ପ୍ରତିଶ୍ରୁତି ମିଳିଥିଲା ଆଗାମୀ 3 ମାସ ମଧ୍ୟରେ ସବୁ ହେବ। ତାପରେ ରାପଣା ଛକରେ ଅଖ ଛକ ଜାମ୍ କରିଥିଲୁ, ତାର ଗୋଟେ ମାସ ଭିତରେ ଆମର ଉପଜିଲ୍ଲାପାଳ ଆସିଥିଲେ, ଆମର ADM ସାର୍ ଆସିଥିଲେ, ସେମାନେ ବି ଗୋଟେ ସମୟ ସୀମା ଧାର୍ଯ୍ୟ କରିଥିଲେ 1 ମାସ ମଧ୍ୟରେ ଆମେ ନିଷ୍ପତ୍ତି ନେବୁ। ତାର କୌଣସି ଖୋଜ ଖବର ଆମେ ନ ମିଳିବାରୁ ଆମର 141 ଡିପି ପରିବାର ଆଦିତ୍ୟ ଆଲୁମିନା ଯେଉଁଟା ଡିକ୍ଲେୟାର କରିଛି RPDS, ଯେଉଁଟା ଆମେ ମାସକୁ 2500 ଭତ୍ତା ବି ପାଉଛୁ, ଆଉ ସେଥିପାଇଁ ଆମେ 141 ଡିପି ପରିବାର ଏକ ହୋଇକରି ଆମେ ସରକାରଙ୍କୁ ଆଜି ଆମର ଡିମାଣ୍ଡ ଦେଉଛୁ, ଯଦି କିଛି ନହେଲା ଆମେ ଆନ୍ଦୋଳନକୁ ନେବା ପାଇଁ ଆମର ନିଷ୍ପତ୍ତି। କାଶୀପୁରରୁ ବୈକୁଣ୍ଠ ଦୁନିଆଙ୍କ ରିପୋର୍ଟ, ରୂପଧାରା ନ୍ୟୁଜ୍।